ଜୟ ଶ୍ରୀରାମ। ଆସନ୍ତା ବସନ୍ତ ପଞ୍ଚମୀର ହାର୍ଦ୍ଦିକ ଅଭିନନ୍ଦନ। ଚଳିତ ବର୍ଷ ପାଳନ ହେବାକୁ ଥିବା ଶ୍ରୀ ପଞ୍ଚମୀକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି, ସେ ବିଷୟରେ ଆଲୋଚନା କରିବା। ଫେବୃଆରୀ 2 2025ରେ ଶ୍ରୀ ପଞ୍ଚମୀ ପାଳନ କରିବା ଉଚିତ ନା ଫେବୃଆରୀ 3ରେ ପାଳନ କରିବା ଉଚିତ? ତେବେ ପ୍ରଥମେ ଜାଣି ରଖିବା ଉଚିତ ତିଥି କ'ଣ। ତିଥି ହେଉଛି ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କ ମଧ୍ୟରେ କୌଣିକ ଦୂରତା। ଘଣ୍ଟା ଘଣ୍ଟା ମିନିଟ୍ ଘଣ୍ଟାର ଏଏମ୍ ପିଏମ୍ ଭଳି ତିଥି ନିର୍ଣ୍ଣୟ କରାଯାଏନି। ତେବେ ଶାସ୍ତ୍ର ଅନୁସାରେ ସୂର୍ଯ୍ୟୋଦୟର 3 ଘଡ଼ି ଯାଏ ଯେଉଁ ତିଥି ରହେ, ସେହି ଦିନଟି ସେହି ତିଥି ହିସାବରେ ଗଣନା କରାଯାଏ। ତେବେ ଶ୍ରୀପଞ୍ଚମୀ ତିଥି ଫେବୃଆରୀ 2 ତାରିଖ ପ୍ରାତଃ 9:16ରୁ ଆରମ୍ଭ ହୋଇ ଫେବୃଆରୀ 3 ତାରିଖ ପ୍ରାତଃ 6:54 ଯାଏଁ ରହିବ। ଫେବୃଆରୀ 3 ତାରିଖରେ ଶ୍ରୀପଞ୍ଚମୀ ତିଥି ସୂର୍ଯ୍ୟୋଦୟର 3 ଘଡ଼ି ଯାଏଁ ରହୁନାହିଁ, ତେଣୁ ଫେବୃଆରୀ 2 ତାରିଖରେ ଶ୍ରୀପଞ୍ଚମୀ ତିଥି ପାଳନ କରାଯିବା ଉଚିତ। କିଛି ବିଶେଷ ତିଥି ଯେଉଁ ତିଥିରେ କି ରାତ୍ରି ପୂଜାର ଗୁରୁତ୍ୱ ରହୁଛି, ଯେପରି ଦୀପାବଳି, କୁମାର ପୂର୍ଣ୍ଣିମା, ଜନ୍ମାଷ୍ଟମୀ, ମହାଶିବରାତ୍ରି, ଏଭଳି କ୍ଷେତ୍ରରେ ସୂର୍ଯ୍ୟୋଦୟ ସମୟରେ ତିଥି ଯାହା ଥାଉ ନା କାହିଁକି, ଯେଉଁଦିନ ରାତ୍ରି ସମୟରେ ଏହି ତିଥି ଲାଗୁଥାଏ ସେହି ଦିନ ସେହି ବ୍ରତ ଉପବାସ ଆଦି କରାଯାଏ। ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ଦିନଟି ହେଉଛି ବିଦ୍ୟା ବୁଦ୍ଧିର ଦେବୀ ମହାସରସ୍ୱତୀଙ୍କ ସମର୍ପିତ ଦିନଟିଏ। ମା ସରସ୍ୱତୀ ସମସ୍ତଙ୍କ ବାଣୀକୁ ବୀଣାରେ ପରିଣତ କରନ୍ତୁ, ସମସ୍ତଙ୍କ ମଧ୍ୟରେ ସଦ୍ବ୍ୟବହାର ରହୁ। ସର୍ବେ ଭବନ୍ତୁ ସୁଖିନଃ। ଜୟ ଜଗନ୍ନାଥ।